ପିଲାମାନେ ମୁଁ ପ୍ରୀତି ଆପଣମାନଙ୍କୁ ମୋର ଚ୍ୟାନେଲ ପ୍ରୀତି ଏଜୁକେସନକୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କ ସାହିତ୍ୟ ବହିର ପାଠ 1 ଟିକି ଟିକି। କବି ହେଉଛନ୍ତି ପଣ୍ଡିତ ଚରଣ ମିଶ୍ର। ଆମେ ପୂର୍ବରୁ ଅଳ୍ପ ପଢ଼ି ଦେଇଛେ। ଆଜି ଆମେ ଟିକି ଟିକି କୋଟି ତାରକା ଠାରୁ ପଢ଼ିବା। ଟିକି ଟିକି କୋଟି ତାରକା ଫୁଟେ ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇ ପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ଟିକି ଟିକି କୋଟି ତାରକା ଫୁଟେ ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଅର୍ଥାତ୍ ଟିକି ଟିକି ତାରାମାନେ ରାତିର ଅନ୍ଧାରକୁ ବିନାଶ କରି ପୃଥିବୀକୁ ଆଲୋକିତ କରନ୍ତି। ଲବେ ଲବେ ଦୟା ହୃଦୟୁ ଦେଇ ପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚର। ଅର୍ଥାତ୍ ଦୁଃଖୀ ଅସହାୟମାନଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କୁ ଭଗବାନଙ୍କ ଦୂତ ଅର୍ଥାତ୍ ଦୟାମୟଙ୍କ ଚର ବୋଲି କୁହାଯାଏ। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଅର୍ଥାତ୍ ମଧୁର ବଚନ କହିବା, କାହାକୁ କଷ୍ଟ ହେଲା ଭଳି କଥା କେବେ କହିବା ନାହିଁ। ଯାହାର ମୁହଁରେ ସବୁବେଳେ ହସ ରହିବ, ଆମେ ପରକୁ ବି ଆପଣା କରିପାରିବା, ନିଜ ସହିତ ରଖିପାରିବା। ତାହେଲେ ତାପରେ ଲାଷ୍ଟ, ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ଟିକି ଟିକି ପିଲାମାନେ ଯଦି ଛୋଟ ଛୋଟ କାମ କରିବେ, ଭଲ କାମ କରିବେ, ବଡ଼ ହେଲେ ମଧ୍ୟ ନିଶ୍ଚିନ୍ତ ଭାବରେ ସେ ଭଲ କାମ କରିବେ, ଆଉ ତାଙ୍କର ଏଇ ମର୍ତ୍ତ୍ୟରେ ପୃଥିବୀରେ ଜନ୍ମ ହେବାର ଜୀବନ ସାର୍ଥକ ହେବ। ଆଉ ଥରେ ବୋଲିଦେବା ମୂଳରୁ ଶେଷ ଯାଏଁ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟୁ ଦେଇ ପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବ ସାର। ତାହେଲେ ବିଷୟଟି ପଢ଼ା ସରିଲା। ଧନ୍ୟବାଦ।